नमस्कार मणिभोज को स्वागत पसंद नजर पकड़ा हेडलाइंस। कोरोना महामारी मुकाबला बड़ प्रस्तुति आज टीका उपरे मुख्यमंत्री प्रधानमंत्री बैठक दुईट बैठक में पर्यायक्रमे हेबा आलोचना। गणतंत्र ना एक छत्रवाद विधानसभा रे ओडिशा अत्यावश्यक सेवा संशोधन बिल को मोहर बेआईन धर्मघट को प्रोत्साहन देले एक वर्ष जेल आर्थिक सहयोग देले भी दंड विरोधी प्रतिभा। बदलिला सरकारी मानदंड स्कूल बंद निष्पत्ति रे राज्य सरकार को सामना को परिवर्तन शेड्यूल अंचल रे 20 नुहे बंद हेब 15 कम छात्र छात्री स्कूल सेपटे स्कूल फी छाड़ प्रसंग रे सरकार को स्पष्टीकरण मांगले कोर्ट। रखी पार्लानी ओडिशा सुंदरी नहीं जीव मध्यप्रदेश वन विभाग और राज्य सरकार को ऊपर बरसिले एमपी हाईकोर्ट एसओपी रो होइनी पालन अन्य बाटरे खर्च होची केंद्र अर्थ। पिछा छाड़ुनी पीपीई किट और मास्क कि दुर्नीति पूरी लोकायुक्त में हाजर हेले जमीन षडंगी और हेमंत शर्मा लिखित जवाब रखिले मुख्य शासन सचिव डिसेंबर 7 चूड़ांत शुणाणी। 2024 बीजेपी रो तैयारी साधारण निर्वाचन संगठन सजाड़ी दल 120 दिन धरी समस्त राज्य को गस्त करेंगे बीजेपी राष्ट्रीय अध्यक्ष तीन दिनिया ओडिशा गस्त आसीपारे नड्डा फोकस रे मिशन 120 डबल इंजन सरकार अन्नदाता मुठा हो अधिक मजबूत 6 वर्ष ओडिशा को केन्द्र दे 60,836 कोटी पीएम किसान योजन फायदा नहीं क्षुद्र और मध्यम चाषी एवं आसुची बात्या निभार ओडिशा उपरे पड़े सीधा प्रभाव 24 घंटे साइक्लोनिक स्टॉर्म रा रूप ने बबपाद 25 रु 2 दिन दक्षिण प्रबल वर्षा 4 जिला को येलो वार्निंग। देखा संपूर्ण खबर। कोरोना महामारी मुकाबला बड़ प्रस्तुति आज टीका उपरे मुख्यमंत्री प्रधानमंत्री बैठक देशर शीतर लहरी जारी रही बेले द्रुत गति में वृद्धि होना महामारी संक्रमण मामला यामध्य आज प्रधानमंत्री नरेन्द्र मोदी दुईट बैठक करेंगे। प्रथम बैठक में प्रधानमंत्री विभिन्न राज्य मुख्यमंत्री एक बैठक करेंगे। यह बैठक सका 10:30 रु 12 मध्य अनुषित हो द्वितीय बैठक में प्रधानमंत्री मोदी किसी राज्य मुख्यमंत्री कोविड 19 टीका बंटन उपरे आलोचना करिवे। तबे संपर्कित अधिक सूचना पई आम सहित नुआ दिल्ली रु जोडे छ नाम प्रतिनिधि गगन विश्वाल जे छन फोन लाइन रे। गगन, कोरोना महामारी मुकाबला पई बड़ प्रस्तुति आज टीका उपरे मुख्यमंत्री को सह प्रधानमंत्री को बैठक दुईटी बैठक रे प्रजायक्रम हेबो आलोचना काहे किना जे भली भाब रे कोरोना गोटे पटे शीतर लहरी अछि अन्य पटे कोरोना आक्रांत संख्या बड़ी बड़ी चले छे कोन अधिक अपडेट रहछ। देखु निश्चित भाव विश्वी बर्तमान पार्वण ऋतु चलती जेहेतु गोटे पर गोटे पर्व आसुच्छ ऋतु आरंभ हो सारी तेणु कौटि ना कौटि लोक मैंने बेस एकत्रित होती अंपटे आम जी देखा धार्मिक मास कार्तिक बेस महत्व था तेणु आगक मार्गशीर मस आसुच्छ तेणु धर्मियों कार्यानुष्ठान सहित बह व्रत अंपटे शीत तेणु तीन टा को लेकिन गोटे चैलेंजिंग या सरकार सब राज्य सरकार कहतु बा केन्द्र सरकार को कहतु जेहेतु गोटे थंडा को गोटे आस्पेक्ट मिले भल आस्पेक्ट मिली जाए वृद्धि हेपाई कोरोना रो जो संक्रमण रो मामला तेनाली बर्तमान परिलक्षित होती गोटे पर गोटे स्टेट रे बर्तमान संक्रमण संख्या वृद्धि हेबा लगुची देखिए निकट रे मासे पूर्व जो स्थिति थिला दिल्ली कहतु केरल कहतु वेस्ट बेंगल कहतु आशा कर बर्तमान संख्या कमुची तेणु आगामी दिन में यार गोटे भल पजिट रेस्पन्स आसु बर्तमान स्थिति बदली जाती ये तीनोटी राज्य खास कर पश्चिम बंग कहतु दिल्ली कहतु महाराष्ट्र कहतु गुजरात कहतु ये जो राज्य गुड़िक रही बर्तमान पिक मोड रे बर्तमान रही जोटा कि जुलाई अगस्ट जो भाव पिक मोड रे तेणु से भाई स्थिति में बर्तमान आगक संक्रमण मामला वृद्धि होता नहीं परिलक्षित होती तेणु यह दृष्टि रखी बर्तमान केन्द्र सरकार गोटे मास्टर प्लान तैयार करने चाहते कि प्रतिहत कराइन बर्तमान लॉकडाउन यार समाधान बाट नुहे सीधा सड़क अनेक विशेषज्ञ कहतु सरकार निजे जा सारे कहीं अर्थनीति गोटे बड़ इंपैक्ट पड़ी अर्थनीति लॉकडाउन कले कि बर्तमान अनेक राज्य में राति कर्फ्यू जारी रही अहमदाबाद कहतु दिल्ली कहतु अनेक राज्य में बर्तमान नाइट कर्फ्यू जारी रही राति 9 सका 6 पर्यंत रेस्ट्रिक्शन कराउची यार मूल लक्ष्य रोज कहीं राति में अनेक गुड़े फंक्शन हुए खास कर विवाह कहतु रिसेप्शन कहतु तेणु से पार्टी गुड़िक राति में रखा जाए तेणु होटेल बुकिंग हुए और संध्या बेले समस्त शीतर टी रक्षा करने एंजयमेंट बाहर को जाती तेणु तापर गोटे रुक लगे गोटे स्टेप निनेक राज्य में बर्तमान देखिए दिल्ली में गत काली मार्केट अनेक गुड़े सिल कर तेणु ये गोटे स्टेप हो पाए कि लोक अधिक सचेतन कर आवश्यकता रही तेणु किभली भाव राज्य मान सहित प्लां तैयारी से नहीं प्रधानमंत्री मानस मंथन करेंगे पाखापाखी 8 राज्य पश्चिम
ପଶ୍ଚିମବଙ୍ଗ ହରିୟାଣା ଦିଲ୍ଲୀ ରାଜସ୍ଥାନ ଗୁଜରାଟ ମହାରାଷ୍ଟ୍ର ଛତିଶଗଡ଼ ଏଭଳି ରାଜ୍ୟର ଯେଉଁ ସିଏମ୍ ମାନେ ରହିଛନ୍ତି ତାଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ ମାନେ ରହିଛନ୍ତି ସେଠାକାର ସ୍ଥିତି କଣ ରହୁଛି କାହିଁକି ବୃଦ୍ଧି ହେଉଛି ଏଭଳି କିଛି ଡାଟା ନେବେ ପ୍ରଧାନମନ୍ତ୍ରୀ ଏବଂ ସେ ନେଇକି ଆଗାମୀ ଯୋଜନା ପ୍ରସ୍ତୁତ କରାଯିବ ଏବଂ ଏହା ବାଦେ ବର୍ତ୍ତମାନ ପାଞ୍ଚଟି ଯେଉଁ ଆମର ଭ୍ୟାକ୍ସିନ୍ ଟ୍ରାଏଲ ବେସିସ୍ରେ ରହିଛି ଦେଖିବେ ଚାରୋଟି ଭ୍ୟାକ୍ସିନ୍ ବର୍ତ୍ତମାନ ଦ୍ୱିତୀୟ ତୃତୀୟ ପର୍ଯ୍ୟାୟରେ ଟ୍ରାଏଲ ବେସିସ୍ରେ ରହିଛି ଏବଂ ଗୋଟିଏ ସେକେଣ୍ଡ ଷ୍ଟେଜ୍ରେ ରହିଛି ତେଣୁ ତାଙ୍କର କଣ ଷ୍ଟାଟସ୍ ରହିଛି ଆଗାମୀ ଦିନରେ ଯଦି ଭ୍ୟାକ୍ସିନ୍ ଆସୁଛି ଯାହା ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଯେ ହର୍ଷବର୍ଦ୍ଧନ ଦୁଇ ଦିନ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ଦୁଇ ତିନି ମାସ ମଧ୍ୟରେ ଭଲ ରେଜଲ୍ଟ ଆସିପାରେ ବା ଆମେ ଭ୍ୟାକ୍ସିନ୍ ତିଆରି କରିଦେଇ ପାରୁ ତେଣୁ ଯଦି ସେ ସ୍ଥିତି ଆସୁଛି ଫେବୃଆରୀ ମାର୍ଚ୍ଚରେ ଯଦି ଭ୍ୟାକ୍ସିନ୍ ଆମେ ପାଇଯାଉଛେ ବା ହାସଲ କରୁଛେ ବା ଅନ୍ୟ କୌଣସି କଣ୍ଟ୍ରି ଯଦି ହାସଲ କରୁଛନ୍ତି ତେଣୁ ତାକୁ ଯଦି ଆମେ କ୍ରୟ କରିବା ତେଣୁ ପ୍ରାଇମେରୀ ଷ୍ଟେଜ୍ରେ ତ ନିଶ୍ଚିତ ଭାବେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ ବା ଯେଉଁମାନେ କରୋନା ଯୋଦ୍ଧା ରହିଛନ୍ତି ସେମାନଙ୍କୁ ଦେବେ ବୋଲି ଗୋଟେ ପ୍ରକାର ପ୍ଲାନିଂ ହେଇସାରିଛି କିନ୍ତୁ ଏହା ମଧ୍ୟରେ ମଧ୍ୟ ଆଉ କେତେ ନିଡ୍ ରହୁଛି ବର୍ତ୍ତମାନ ଯେହେତୁ ସଂଖ୍ୟା ଦିଲ୍ଲୀ କୁହନ୍ତୁ ୱେଷ୍ଟବେଙ୍ଗଲ କୁହନ୍ତୁ ମହାରାଷ୍ଟ୍ର କୁହନ୍ତୁ ତେଣୁ ଇଏ ରାଜ୍ୟଗୁଡିକୁ ପ୍ରାୟୋରିଟି ବେସିସ୍ରେ ରଖାଯିବ ତେଣୁ ୟାକୁ ନେଇକି କୋଉଟା କୋଉଠି ପ୍ରଧାନମନ୍ତ୍ରୀ ରାଜ୍ୟମାନଙ୍କର ରେସ୍ପଣ୍ଡ ଜାଣିବା ପାଇଛନ୍ତି ଏବଂ ଏହା ସହିତ କେନ୍ଦ୍ରଶାସିତ ଅଞ୍ଚଳମାନେ ମଧ୍ୟ ସାମିଲ ହେବେ ବିସ୍ମି ନିହାତିରେ ଗଗନ ଯାହା ମଧ୍ୟ ଆପଣ ସୂଚନା ଦେଉଥିଲେ କି କେବଳ ଲକଡାଉନ ହିଁ ଗୋଟିଏ ମାଧ୍ୟମ ନୁହେଁ କାହିଁକି ନା ଏହା ପ୍ରଭାବରେ ଅର୍ଥନୀତିରେ ମଧ୍ୟ ଏହାର ପ୍ରଭାବ ପଡୁଛି ଅନ୍ୟପଟେ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଜାରି ରହିଛି ଦେଖାଯାଉ ଆଗାମୀ ଦିନରେ ଏ ନେଇ ସରକାର କ'ଣ ଅଧିକା ପଦକ୍ଷେପ ଗ୍ରହଣ କରୁଛନ୍ତି ବହୁତ ବହୁତ ଧନ୍ୟବାଦ ଗଗନ ଆପଣ ସମସ୍ତ ସୂଚନା ପାଇଁ ଏସ୍ମାର ପରିଧିକୁ ବଢ଼ାଇ ଧର୍ମଘଟ ଉପରେ ଅଙ୍କୁଶ ଲଗାଇଲେ ସରକାର ଓଡ଼ିଶା ଅତ୍ୟାବଶ୍ୟକ ସେବା ଅଧିନିୟମରେ ଏଣିକି ଆସିବ ଅଗ୍ନି ନିରାପତ୍ତା ଅବକାରୀ ଜଙ୍ଗଲ କାରାଗାର ସଂସ୍କାର ପରି କିଛି ଗୁରୁତ୍ୱପୂର୍ଣ୍ଣ ସେବା ଏହାକୁ ସେବା ଦେଉଥିବା କର୍ମଚାରୀ ସରକାରଙ୍କ ବିରୋଧରେ ଧର୍ମଘଟ କଲେ ଏହା ବେଆଇନ ବୋଲି ଧରାଯିବ ଯଦି କେହି ଧର୍ମଘଟକୁ ସମର୍ଥନ ବା ପ୍ରୋତ୍ସାହିତ କରନ୍ତି ତେବେ ବର୍ଷେ ଜେଲ୍ ସହ 5,000 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ ଲଘୁ ଖଣିଜରେ ହେଉଛି ହରିଲୁଟ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ସହୁଛନ୍ତି ସରକାର ସରକାରଙ୍କ ଦୋଷ ଯୋଗୁଁ ଶିକାର ହେଉଛନ୍ତି ଟ୍ରକ୍ ମାଲିକ ସଂଘ ରାଜ୍ୟରେ ସରକାରୀ ସ୍ୱୀକୃତିପ୍ରାପ୍ତ ବାଲିଘାଟ କେତେ କାହିଁକି ସରକାରୀ ସ୍ୱୀକୃତିପ୍ରାପ୍ତ ଥିବା ବାଲିଘାଟରେ ଲଗାଯାଉନାହିଁ ବୋର୍ଡ ବର୍ତ୍ତମାନ ଏହିସବୁ କାରଣରୁ ପୋଲିସ ଓ ପରିବହନ ଅଧିକାରୀଙ୍କ ଶୋଷଣର ଶିକାର ହେଉଛନ୍ତି ଟ୍ରକ୍ ମାଲିକ ସରକାରୀ ନିୟମ ତ୍ରୁଟି ଯୋଗୁଁ ହଜାର ହଜାର ଟଙ୍କାର ଜରିମାନା ଦେଉଛନ୍ତି ଟ୍ରକ୍ ମାଲିକ ଏହାର ସ୍ଥାୟୀ ସମାଧାନ ନିମନ୍ତେ ଆଜିଠାରୁ ଖୋର୍ଦ୍ଧା ଓ କଟକରେ ଟ୍ରକ୍ ମାଲିକ ସଂଘ ଦେଲେ ଧର୍ମଘଟ ଅନେକ ବାଲିଘାଟରେ ଲିଲଧାରୀମାନେ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଟ୍ରାନ୍ଜିଟ୍ ପାସ୍ ଦେଉନାହାନ୍ତି ଯାହାଫଳରେ ରାସ୍ତାରେ ବିଭିନ୍ନ ବିଭାଗ ଖଣି ରାଜସ୍ୱ ପୋଲିସ ପରିବହନ ବିଭାଗ ଅଧିକାରୀ ଗାଡ଼ି ଅଟକାଇ ଓଡ଼ିଶା ଲଘୁ ଖଣିଜ ଆଇନ 2016 ଅନୁସାରେ ହଜାର ହଜାର ଟଙ୍କାର ଜରିମାନା ଆଦାୟ କରୁଛନ୍ତି ଖାଲି ଏତିକି ନୁହେଁ ଅନେକ ସ୍ଥାନରେ ଗୋଟିଏ ଟ୍ରାନ୍ଜିଟ୍ ପାସ୍ ବ୍ୟବହାର କରାଯାଉଥିବା କାରଣରୁ ଏହାର ଶୋଷଣର ଶିକାର ହେଉଛନ୍ତି ଟ୍ରକ୍ ମାଲିକ ତେବେ ଏହାର ସ୍ଥାୟୀ ସମାଧାନ କରିବା ଦାବି ନେଇ ଖୋର୍ଦ୍ଧା ଓ କଟକ ଟ୍ରକ୍ ମାଲିକ ମିଳିତ ସମନ୍ୱୟ କମିଟି ପକ୍ଷରୁ ଧର୍ମଘଟ ଦିଆଯାଇଛି ବୋଲି କହିଛନ୍ତି ରାଜ୍ୟ ଟ୍ରକ୍ ମାଲିକ ସଂଘ ସମ୍ପାଦକ ରବି ଶତପଥୀ ସେପଟେ ରାଜ୍ୟରେ ଏବେ ବି ଲଘୁ ଖଣିଜରୁ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର ନେତା ମନ୍ତ୍ରୀ ବିଧାୟକ ଅଧିକାରୀଙ୍କ ମିଳିତ ମଧୁଚନ୍ଦ୍ରିକା କାରଣରୁ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ସହିବାକୁ ପଡୁଛି ବୋଲି ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ ଆସିବା ପରବର୍ତ୍ତୀ ଖବରକୁ ସ୍କୁଲ ମିଶ୍ରଣ ପ୍ରସଙ୍ଗରେ ଖେଳୁଛନ୍ତି ସରକାର ଏକାଥରକେ ନେଇପାରୁନାହାନ୍ତି ନିଷ୍ପତ୍ତି ଗତକାଲି ଗଣଶିକ୍ଷା ମନ୍ତ୍ରୀ କହିଲେ କେବଳ ସିଡ୍ୟୁଲ ଅଞ୍ଚଳରେ ମିଶ୍ରଣ ନିୟମରେ ପରିବର୍ତ୍ତନ ହେବ 20 ନୁହେଁ 15 କମ୍ ଛାତ୍ରଛାତ୍ରୀ ଥିଲେ ବନ୍ଦ ହେବ ସ୍କୁଲ ଆଜି ବିରୋଧୀଙ୍କ ହୋହାଲା ପରେ ପୁଣି ବଦଳିଲା ନିଷ୍ପତ୍ତି କହିଲେ କେବିକେ ପାଇଁ ବି ଲାଗୁ ହେବ ପରିବର୍ତ୍ତିତ ନିୟମ ତେବେ ନନ୍ ସିଡ୍ୟୁଲ ଅଞ୍ଚଳ ପାଇଁ ବି ସ୍କୁଲ ମିଶ୍ରଣ ମାନଦଣ୍ଡରେ ପରିବର୍ତ୍ତନ ଦାବି କରୁଛନ୍ତି ବିରୋଧୀ ତେବେ ସରକାର ପୁଣି ନିଷ୍ପତ୍ତି ବଦଳାଇବେ ନା ନିଷ୍ପତ୍ତିରେ ଅଟଳ ରହିବେ ବିରୋଧୀ ଚୁପ୍ ବସିବେ ନା ବିରୋଧୀ ଜାରି ରଖିବେ ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ରବିବାର ଦିନେ ତମାମ ସ୍କୁଲ ବନ୍ଦ ପ୍ରସଙ୍ଗରେ ବିଧାନସଭାରେ ହୋଇଥିଲା ସରଗରମ ଆଲୋଚନା ଆଉ ଶେଷରେ ବିରୋଧୀଙ୍କ ଚାପରେ ଆସି ନିଷ୍ପତ୍ତିରେ ଆଂଶିକ ପରିବର୍ତ୍ତନ କରିଥିଲେ ରାଜ୍ୟ ସରକାର 20 ନୁହେଁ ସିଡ୍ୟୁଲ ଅଞ୍ଚଳରେ 15 କମ୍ ଛାତ୍ରଛାତ୍ରୀ ଥିଲେ ସ୍କୁଲ ମିଶ୍ରଣ କରାଯିବ ବୋଲି ଗୃହରେ ବିବୃତ୍ତି ରଖିଥିଲେ ଗଣଶିକ୍ଷା ମନ୍ତ୍ରୀ ସରକାର ଭାବିଥିଲେ ଏ ପ୍ରସଙ୍ଗ ଥଣ୍ଡା ପଡ଼ିଯିବ କିନ୍ତୁ ଆଜି ଗୃହରେ ପୁଣି ଉଠିଥିଲା ସ୍କୁଲ ବନ୍ଦ ପ୍ରସଙ୍ଗ ସିଡ୍ୟୁଲ ଭଳି କେବିକେ ଓ ନନ୍ ସିଡ୍ୟୁଲ ଅଞ୍ଚଳରେ ବି ସ୍କୁଲ ମିଶ୍ରଣ କ୍ଷେତ୍ରରେ 15 ଛାତ୍ରଛାତ୍ରୀ ଫର୍ମୁଲା ଲାଗୁ କରିବାକୁ ଦାବି କରିଥିଲେ ଉଭୟ ବିଜେପି ଓ କଂଗ୍ରେସ ସରକାରଙ୍କ ଆଭିମୁଖ୍ୟକୁ କଡ଼ା ନିନ୍ଦା କରିବା ସହ
एथिजोगु शिक्षा व्यवस्था भुशुड़ी पड़ो बोली कहते विरोधी दल नेता कांग्रेस विधायक दल नेता नरसिंह मिश्र भी सरकार बर्षिथिले स्कूलटा बंद हो गले राइट एजुकेशन फॉर ऑल जोटा सरकार को उद्देश्य अच्छी साधित ही नथांदा तेणु नॉन शेड्यूल एरिया रे कोड़े एवं केबीके एवं शेड्यूल एरिया रे 15 छात्र छात्री थे भी स्कूल चलो सरकार सहमति प्रदान कर बंद करने द्वारा गाँ गहलर चाषी मूलिया गरीब लोक पिला पाठ पढ़ी पारे ड्रॉप आउट बेसी हम विरोधी कड़ा आभिमुख्य देखि आज पुणि निष्पत्ति बदलाई थे सरकार शेड्यूल पर केबीके अंचल रे भी 20 परिवर्ते 15 रु कम छात्र छात्री थिले स्कूल गुड़िकर मिश्रण कराजिबो बोली विवृति रखिथिले गणशिक्षा मंत्री तेबे नॉन शेड्यूल अंचल पाई निष्पत्ति रे परिवर्तन हेबो नाही बोली रोकठोक सुनाई थिले मंत्री आज पुणि गृहर जो माननीय सभ्य मानकर जो आग्रह रहिला ताको आधार करिकिरि सेटा 15 बा 15 रु कम थिबा छात्र छात्री माने शेड्यूल एरिया एवं ता सहित केबीके एरिया मध्य से स्कूल गुड़िक एकत्रीकरण एवं सुव्यवस्थीकरण करा जिवा पाए घर स्कूल को फायदा पहुंचाइबा सरकार का स्कूल मिश्रण निष्पत्ति पछर उद्देश्य बोली अभियोग हेउछि गणशिक्षा मंत्री आज बिवृत्ति परे विरोधी चुप बसिबे ना आगुकु भी ए प्रसंगरे विरोध जारी रहिबो ताहा बड़ा प्रश्न भुवनेश्वर वीडियो जर्नलिस्ट सनातन बेहरांक सह दिव्यज्योति महंती रिपोर्ट अर्गस न्यूज महामहिम राज्यपाल तथा कुलाधिपति प्रोफेसर गणेश लाल अनुमोदन क्रमे राज्य 6 प्रमुख विश्वविद्यालय कुलपति भाव निजुक्ति पाई प्रोफेसर किशोर बासा सबिता आचार्य अपराजिता चौधरी दीनबंधु साहू ए नागराजु एवं प्रफुल्ल कुमार महांती को केन्द्रमंत्री धर्मेन्द्र प्रधान अभिनंदन जनाई समस्त नेतृत्व में ओडिशार उच्च शिक्षा गुणात्मक मान बढ़िबा सह ओडिया छात्र छात्री माने देश एवं विश्व में ना करिबे बोली केन्द्रमंत्री आशा प्रकट कर सेपटे मोदी सरकार अन्नदाता हाथ मुठा होउछि अधिक मजबूत विगत 6 वर्ष रे ओडिशार चाषी को विभिन्न कृषि योजना तथा डीबीटी जरिया अर्थराशि प्राप्ति पारिश्रमिक मूल्य प्रदान फसल बीमा जरिया मोट 60,836.97 कोटी टंका अर्थ दि जाइछि बोली ट्वीट करे कहिछन्ति केन्द्रमंत्री धर्मेन्द्र प्रधान मोदी सरकार अन्नदाता हाथ मुठा होइछि अधिक मजबूत 6 वर्ष रे ओडिशार चाषी को 60,836 कोटी देइछन्ति मोदी सरकार ओडिशार चाषी को मोदी सरकार को सहायता नहीं केन्द्र मंत्री ट्वीट ओडिशार चाषी को ठारु 53,680.25 कोटी रा धान किणिछन्ति मोदी सरकार धान रा एमएसपी क्विंटल प्रति 1,360 टंका वृद्धि पाए 868 टंका होइछि 2018-19 चाषी को सीधा सड़क बैंक खाता को 2,731.87 कोटी टंका प्रदान 2016-17 ठारु प्रधानमंत्री फसल बीमा योजना रे ओडिशार 20.94 लाख चाषी को 4,424.25 कोटी टंका दिया जाइछि प्रधानमंत्री किसान योजना रे राज्यर समस्त योग्य क्षुद्र और मध्यम चाषी उपकृत पूर्व सरकार तुलन में प्रधानमंत्री नरेंद्र मोदी सरकार अन्नदाता हाथ मुठा को अधिक मजबूत कर विगत 6 वर्ष ओडिशार चाषी को विभिन्न कृषि योजना तथा डीबीटी जरिया अर्थराशि प्राप्ति पारिश्रमिक मूल्य प्रदान फसल बीमा जरिया मोट 60,836.97 कोटी टंका अर्थ दि जाइए ट्वीट कर केन्द्रमंत्री धर्मेन्द्र प्रधान केन्द्रमंत्री धर्मेन्द्र प्रधान कहते प्रधानमंत्री नरेन्द्र मोदी नेतृत्व में भारत सरकार ओडिशा समेत समग्र भारत बर्षर चाषी को सशक्त करने ऐतिहासिक और युगांतकारी पदक्षेप आम चाषी मानी चाषर संभाव्य व्यवहार को बढ़ावा आत्मनिर्भर करने पदक्षेप मोदी सरकार 2014-15 रु 2019-20 मध्य ओडिशा चाषी एमएसपी मूल्य बाबदे धान किणी बैंक खाता को सीधा सड़ख 53,680.25 कोटी टंका प्रदान गत 6 वर्ष मध्य एमएसपी द्रुत वृद्धि चाषी को अधिक लाभ दी वर्ष 2013-14 धान एमएसपी मूल्य 1,310 टंका थी बेले वर्ष 2014-15 1,360 टंका वर्ष 2015-16 1,410 टंका वर्ष 2016-17 1,470 टंका वर्ष 2017-18 1,550 टंका वर्ष 2018-19 1,750 टंका और वर्ष 2019-20 1,815 टंका और वर्ष 2020-21 धान एमएसपी मूल्य 1,868 टंका को वृद्धि होती
ଚଳିତ ଆର୍ଥିକ ବର୍ଷ ନଭେମ୍ବର ଶେଷ ସୁଦ୍ଧା ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ରାଜ୍ୟର ସମସ୍ତ ଯୋଗ୍ୟ କ୍ଷୁଦ୍ର ଏବଂ ମଧ୍ୟମ ଚାଷୀ ଉପକୃତ ହୋଇଛନ୍ତି। ଫସଲ କରିବା ପାଇଁ ଅତିରିକ୍ତ ସହଯୋଗ ଏବଂ ପରିବାର ଭରଣ ପୋଷଣ ପାଇଁ 2018-19 ଠାରୁ ଚାଷୀଙ୍କ ସିଧାସଳଖ ବ୍ୟାଙ୍କ ଖାତାକୁ 2731.87 କୋଟି ଟଙ୍କା ପ୍ରଦାନ କରାଯାଇଛି। ବର୍ଷ 2018-19 ଯଥାକ୍ରମେ 194.75 କୋଟି, ବର୍ଷ 2019-20ରେ 1686.58 କୋଟି ଏବଂ ବର୍ଷ 2020-21 ନଭେମ୍ବର ଶେଷ ସୁଦ୍ଧା 850.35 କୋଟି ଟଙ୍କା ସମସ୍ତ ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି। 2017-18 ଠାରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଓଡ଼ିଶାର 20.94 ଲକ୍ଷ ଚାଷୀଙ୍କୁ ମୋଟ 4,424.85 କୋଟି ଟଙ୍କା ଦିଆଯାଇଛି। ମୋଦି ସରକାର ଆମ ଅର୍ଥନୀତିର ମେରୁଦଣ୍ଡକୁ ସୁଦୃଢ଼ କରିବା ଏବଂ ଓଡ଼ିଶା ସମେତ ସମଗ୍ର ଦେଶର ଚାଷୀଙ୍କ କଲ୍ୟାଣ ପାଇଁ ସଂକଳ୍ପବଦ୍ଧ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମାସ୍କ ପିପିଇ କିଟ୍ କେଳେଙ୍କାରୀ ପ୍ରସଙ୍ଗରେ ବଢ଼ୁଛି ସରକାରଙ୍କ ଅଡ଼ୁଆ। ଆଜି ଶୁଣାଣି ବେଳେ ତୃତୀୟ ଥର ପାଇଁ 2 IAS ହେମନ୍ତ ଶର୍ମା ଏବଂ ଜାମିନ ଷଡ଼ଙ୍ଗୀ ହାଜର ହୋଇଥିବା ବେଳେ ନିଜେ ନ ଆସି ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ଲୋକାୟୁକ୍ତ ପଚାରିଥିବା ପ୍ରଶ୍ନର ଉତ୍ତର ନ ରଖି ସେ ରଚନା ଲେଖିଛନ୍ତି ବୋଲି କଟାକ୍ଷ କରିଛନ୍ତି ଆବେଦନକାରୀ। ଡିସେମ୍ବର 7 ହେବ ଚୂଡ଼ାନ୍ତ ଶୁଣାଣି। ବହୁ ଚର୍ଚ୍ଚିତ ମାସ୍କ ଓପିପି କିଟ୍ ଦୁର୍ନୀତି ମାମଲା ଲୋକାୟୁକ୍ତଙ୍କ ପାଖରେ ଆଜି ତୃତୀୟ ଥର ପାଇଁ ହାଜର ହୋଇଛନ୍ତି ତତ୍କାଳୀନ ପ୍ରକ୍ୟୁରମେଣ୍ଟ କମିଟି ମୁଖ୍ୟ ହେମନ୍ତ ଶର୍ମା ଓ ରାଜ୍ୟ ଔଷଧ ନିଗମ ଅଧ୍ୟକ୍ଷା ଜାମିନୀ ଷଡ଼ଙ୍ଗୀ। ହାଜର ନ ହୋଇ ନିଜ ଅନୁମୋଦନ ମୁତାବକ ସାଧାରଣ ପ୍ରଶାସନ ବିଭାଗ ଦ୍ୱାରା ଏକ ଉତ୍ତର ଲୋକାୟୁକ୍ତଙ୍କୁ ପଠାଇଛନ୍ତି ମୁଖ୍ୟ ଶାସନ ସଚିବ। ଗତ ନଭେମ୍ବର 4 ମୁଖ୍ୟ ଶାସନ ସଚିବଙ୍କୁ ପକ୍ଷଭୁକ୍ତ କରିବା ସହ 23 ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ମାସ୍କ କିଣା ପାଇଁ ହୋଇଥିବା ପ୍ରକ୍ୟୁରମେଣ୍ଟ କମିଟିକୁ କାହିଁକି ବଦଳାଗଲା ଓ ହେମନ୍ତ ଶର୍ମାଙ୍କୁ ପରେ କାହିଁକି ଅପସାରଣ କରାଗଲା ତାହାର ଉତ୍ତର ମଗାଯାଇଥିବା ବେଳେ କାର୍ଯ୍ୟଭାର କମାଇବା ପାଇଁ ହେମନ୍ତଙ୍କୁ କମିଟିରୁ ହଟାଯାଇଥିବା ଚିଠିରେ ଉଲ୍ଲେଖ ରହିଛି। ତେବେ ଗଣମାଧ୍ୟମ ଆଗରେ ଜାମିନ ମୁହଁ ଖୋଲି ନଥିବା ବେଳେ ହେମନ୍ତ କହିଛନ୍ତି ମାମଲା ବିଷୟରେ କିଛି କହି ହେବ ନାହିଁ। ସେପଟେ ମୁଖ୍ୟ ଶାସନ ସଚିବଙ୍କ ଉତ୍ତରକୁ ରଚନା ବୋଲି କହି କଟାକ୍ଷ କରିଛନ୍ତି ଅଭିଯୋଗକାରୀ। ସଠିକ ଉତ୍ତର ନ ରଖି ମୁଖ୍ୟ ଶାସନ ସଚିବ ଅଯଥା କଥା ଲେଖିଥିବାରୁ ଲୋକାୟୁକ୍ତ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ବୋଲି ଆବେଦନକାରୀ ସୁଦର୍ଶନ ଦାସ କହିଛନ୍ତି। ଆସନ୍ତା 7 ଚୂଡ଼ାନ୍ତ ଶୁଣାଣି ହେବ, ତେଣୁ ସମସ୍ତ ଅଭିଯୋଗକାରୀ ଓ ପକ୍ଷଭୁକ୍ତଙ୍କୁ ସେଦିନ ତଥ୍ୟ ସହ ହାଜର ହେବାକୁ ଲୋକାୟୁକ୍ତଙ୍କ ପକ୍ଷରୁ କୁହାଯାଇଛି। ଆଜି ଯେଉଁ ଉତ୍ତର ରଖିଛନ୍ତି ମୁଖ୍ୟ ଶାସନ ସଚିବ, ଗୋଟେ ରଚନା ଦେଇଛନ୍ତି ଏବଂ ଏ ରଚନା ଉପରେ ଟିପ୍ପଣୀ ମଧ୍ୟ ମାନ୍ୟବର ଲୋକାୟୁକ୍ତ ରଖିଛନ୍ତି। ସେ କହିଛନ୍ତି ଯେ ଆମେ ଏହା ଚାହୁଁନଥିଲୁ, ଏ ରଚନା ଚାହୁଁନଥିଲୁ, ଆମେ ଚାହୁଁଥିଲୁ ଯେ ବାସ୍ତବରେ କ'ଣ ସର୍କମଷ୍ଟେନ୍ସେସ୍, ଯେଉଁ ସର୍କମଷ୍ଟେନ୍ସେସ୍ରେ କି ହେମନ୍ତ ଶର୍ମାଙ୍କୁ ସେ କମିଟିରୁ ଅବ୍ୟାହତି ଦିଆଗଲା, ତାଙ୍କୁ ଅପସାରିତ କରାଗଲା, ତା'ର ଉତ୍ତର ରଖିବା ପାଇଁ ଆସନ୍ତା ଡିସେମ୍ବର 7 ଯେଉଁ ଫାଇନାଲ ଚୂଡ଼ାନ୍ତ ଯେଉଁ ଶୁଣାଣି ହେବ, ଶୁଣାଣିରେ ତାଙ୍କର ଉତ୍ତର ଏବଂ ନଭେମ୍ବର 4 ଅର୍ଡ଼ର କରିଥିଲେ ସବୁ ରେକର୍ଡ ରିଗାର୍ଡିଂ ଏଇ ଯେଉଁ ପ୍ରୋକ୍ୟୁରମେଣ୍ଟ ଅଫ୍ ମାସ୍କ ଆଣ୍ଡ ସାନିଟାଇଜର ପିପି କିଟ୍ ସବୁ ଜିନିଷକୁ ପ୍ରଡ୍ୟୁସ୍ କରିବା ପାଇଁ, ରେକର୍ଡ ପ୍ରଡ୍ୟୁସ୍ କରିବା ପାଇଁ କହିଥିଲେ ଏବଂ କିନ୍ତୁ ଆଜି କେବଳ ଗୋଟେ କମ୍ୟୁନିକେସନ୍ ତାଙ୍କ ପାଖକୁ ଆସିଛି ଏବଂ କୌଣସି ରେକର୍ଡ ଦିଆଯାଏ ନାହିଁ। ସେଥିପାଇଁ ମାନ୍ୟବର ଲୋକାୟୁକ୍ତ କ୍ଷୋଭ ପ୍ରକାଶ କରିବା ସହିତ ଏହାର ମାମଲାର ପରବର୍ତ୍ତୀ ଶୁଣାଣିକି 7 ପାଇଁ ଧାର୍ଯ୍ୟ କରାଯାଇଛି ଏବଂ ସେହି ସମୟ ପୂର୍ବରୁ ସବୁ ତାଙ୍କ ରେକର୍ଡକୁ ସେମାନେ ମାନ୍ୟବର ଲୋକାୟୁକ୍ତଙ୍କ ନିକଟରେ ପ୍ରେଜେଣ୍ଟ କରିବେ। ବହୁ ଚର୍ଚ୍ଚିତ ମାସ୍କ ଓ ପିପି କିଟ୍ କେଳେଙ୍କାରୀରେ ସରକାର ଏବେ ବ୍ୟାକ୍ଫୁଟ୍ରେ ଥିବା ବେଳେ ଚୂଡ଼ାନ୍ତ ଶୁଣାଣି ବେଳେ ଲୋକାୟୁକ୍ତ କି ନିର୍ଦ୍ଦେଶ ଦେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆସିବା ପରବର୍ତ୍ତୀ ଖବରକୁ, ସୁନ୍ଦରୀକୁ ତୁରନ୍ତ ଫେରା। ରାଜ୍ୟ ସରକାରଙ୍କୁ ମଧ୍ୟପ୍ରଦେଶ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ, କେନ୍ଦ୍ରରୁ ଆସୁଥିବା ଅର୍ଥକୁ ଠିକ୍ ଭାବେ ଖର୍ଚ୍ଚ ନ କରିଥିବା ଅଭିଯୋଗ। ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ବନ ବିଭାଗ ଧ୍ୟାନ ନ ଦେଇଥିବାରୁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟ। ସେପଟେ ରାଜ୍ୟ ସରକାରଙ୍କ ବ୍ୟାଘ୍ର ପ୍ରକଳ୍ପ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଫେରିଯିବ ସୁନ୍ଦରୀ, ରଖିପାରିଲାନି ଓଡ଼ିଶା, ନେଇଯିବ ମଧ୍ୟପ୍ରଦେଶ।
ଟଙ୍କା ଆସିଥିଲା ସୁନ୍ଦରୀ ପାଇଁ, ଖର୍ଚ୍ଚ ହେଲା ଅନ୍ୟ ବାଟରେ। ସୁନ୍ଦରୀକୁ ଆଣିବାକୁ ପାଳନ ହୋଇନି ଏସପି। ରାଜ୍ୟ ସରକାରଙ୍କୁ ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ଝଟକା। ବ୍ରାଘ୍ର ପ୍ରକଳ୍ପରେ ପଡ଼ିଲା ପୁନଚ୍ଛେଦ। ସୁନ୍ଦରୀକୁ ନେଇ ରାଜ୍ୟ ସରକାରଙ୍କ ସମସ୍ୟା ବଢ଼ିଲା। ତୁରନ୍ତ କାହ୍ନା ବ୍ରାଘ୍ର ପ୍ରକଳ୍ପକୁ ଫେରାଇବାକୁ ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସୁନ୍ଦରୀ ଫେରିଯିବ କାହ୍ନା ବ୍ରାଘ୍ର ପ୍ରକଳ୍ପକୁ। ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ନିଷ୍ପତ୍ତି ଏଇଥିପାଇଁ, କାରଣ ସୁନ୍ଦରୀ ବାଘର ଯତ୍ନ ନେଇପାରିଲାନି ବନ ବିଭାଗ। ସାତ କୋଶିଆରେ ସୁନ୍ଦରୀକୁ ଛୋଟ ଏନକ୍ଲୋଜରରୁ ବାହାରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଦୀର୍ଘ ସମୟ ଧରି ଏନକ୍ଲୋଜରରେ ରହିବାରୁ ସୁନ୍ଦରୀର ଶିକାର ପ୍ରବୃତ୍ତି ବଦଳିଛି। ଶିକାର ପ୍ରବୃତ୍ତି ଫେରାଇ ଆଣିବାକୁ ଉପଯୁକ୍ତ ସ୍ଥାନରେ ସୁନ୍ଦରୀକୁ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ହାଇକୋର୍ଟରେ ଯେଉଁ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା ତାକୁ ହାଇକୋର୍ଟ ଦଫା କରିଦେଇଛନ୍ତି, ପୁରା ଦଫା ରଫା କରିକି ଅର୍ଡ଼ର ଦେଇଦେଇଛନ୍ତି ନେଇକି ବାନ୍ଧବଗଡ଼ରେ ଗୋଟେ ନିର୍ଦ୍ଦିଷ୍ଟ ଏକ ଜାଗାରେ ଛଡ଼ାଯାଉ। ସେ ତ ରାୟ ଦେଲେ ଯାହା ଦେଲେ, ହାଇକୋର୍ଟ ଆଉ କେତେଟା ଅବଜରଭେସନ୍ ସେ ରାୟରେ ଉଲ୍ଲେଖ କରିଛନ୍ତି ସେଇଟା ବେଶୀ ମାନେ ଓଡ଼ିଶା ପାଇଁ ଗୋଟେ ଲଜ୍ଜାକର କଥା। କ'ଣ ଯେଉଁମାନେ ସୁନ୍ଦରୀକୁ ମହାବୀରକୁ ଆଣିଲା ବେଳେ ଏବଂ ତାଙ୍କ ମନିଟରିଂରେ ଭୁଲଭାଲ ହେଇଛି, ସୁନ୍ଦରୀକୁ ଟ୍ରାଙ୍କୁଲେସନ୍ କଲାବେଳେ ତାକୁ ଗାଇଡ଼ଲାଇନ୍ ବା ୱାଇଲ୍ଡ ଲାଇଫ୍ ଆକ୍ଟର ପାଳନ କରାଯାଇନାହିଁ। ଅର୍ଥ ଆସିଥିଲା କେନ୍ଦ୍ର ସରକାର ଦେଇଥିଲେ ସେ ଅର୍ଥକୁ ଯେଉଁ କାମ ପାଇଁ ଆସିଥିଲା ତା ଜାଗାରୁ ଅଲଗା ଜାଗାରେ ଖର୍ଚ୍ଚ ହୋଇଛି। ମାନେ ଆମ ପ୍ରୋଜେକ୍ଟରେ ପ୍ରୋଜେକ୍ଟ ଟାଇଗର ବା ଟାଇଗର କନଜରଭେସନ୍ ଗୋଟିଏ ଆନିମଲ୍ ହେଲେ ବି ତା ପ୍ରତି ବହୁତ ଆମେ ସଚେତନ ରହିବା ଦରକାର। ପ୍ରତିଟା ହେଉଛି ବହୁତ ମାନେ ମୂଲ୍ୟବାନ ଆମ ପାଇଁ। ଆଉ ତାଙ୍କୁ ଯେଉଁଟା ମାନେ ଅବଶ୍ୟ ଯେଉଁମାନେ କରିଥିବେ ସେମାନେ କେବେ ହେଲେ ଏଭଳିଆ ଆଶା କରିନଥିବେ କିମ୍ବା ସେମାନେ ଭାବିଥିବେ ଯେ ହଁ ସକ୍ସେସଫୁଲ୍ ହୋଇଯିବ ବୋଲି। କିନ୍ତୁ ଯେଉଁମାନେ ଷ୍ଟଡି ରିପୋର୍ଟ ଦେଇକରି ତାକୁ ଆଲାଉ କରିଥିଲେ ସେ ଷ୍ଟଡି ରିପୋର୍ଟରେ ନିଶ୍ଚିତ ଭାବରେ କିଛିଟା ଇମାଚ୍ୟୁରିଟି ରହିଯାଇଛି। ସେମାନେ ସବୁ କଥା ଭାବିଚିନ୍ତି କି କରିନଥିଲେ। ରାଜ୍ୟର ବନ ବିଭାଗକୁ ମଧ୍ୟପ୍ରଦେଶ ହାଇକୋର୍ଟଙ୍କ କଡ଼ା ସମାଲୋଚନା। କେନ୍ଦ୍ରର ଅର୍ଥକୁ ଠିକ୍ ଭାବରେ କରିନାହାନ୍ତି ଖର୍ଚ୍ଚ। ବାରମ୍ବାର ଅବଗତ ସତ୍ତ୍ୱେ ଗୁରୁତ୍ୱ ଦେଉନି ଓଡ଼ିଶା ବନ ବିଭାଗ। ହାଇକୋର୍ଟ ଇଏ କାହିଁ ନାହିଁ କି ମଧ୍ୟପ୍ରଦେଶକୁ ଦେଇଦିଅନ୍ତୁ। ହାଇକୋର୍ଟ କହିଲା କି NTCA ଯେଉଁ ଡିସିସନ୍ ନେଲା ସେଇଟା ଠିକ୍ ଅଛି। NTCA କହିଛି କି ମଧ୍ୟପ୍ରଦେଶ ତାକୁ ନେବ। ସୋ ସେଇଟା ସେ ଅବସ୍ଥାରେ ସେ ଅଛି। ମୁଁ ବି ବର୍ତ୍ତମାନ ତାଙ୍କୁ ରିମାଇଣ୍ଡର ଗୋଟେ ଲାଷ୍ଟ ୱିକ୍ରେ ପଠାଇଛି। ଗୋଟେ ଥର NTCA ଅଗର ଡିସିଜନ୍ ନେଲା କି ଏଇଟା ଯିବ ନାହିଁ, ତାପରେ ଆମେ ବିଚାର କରିବୁ କି ଓଡ଼ିଶାରେ ତାର କେମିତି ଭବିଷ୍ୟତରେ ଓଡ଼ିଶା ପାଇଁ କେମିତି ଭଲ ହେବ ତାର କୁଆଡ଼େ ଆମେ ୟୁଜ୍ କରିବୁ। ଓଡ଼ିଶାରେ ରହିଲେ ବି ଏନକ୍ଲୋଜରରେ, ମଧ୍ୟପ୍ରଦେଶ ଗଲେ ବି ସେଇ ଏନକ୍ଲୋଜରରେ ରହିବ ସୁନ୍ଦରୀ। ତେବେ ଓଡ଼ିଶାର ବନ ବିଭାଗର ଅପାରଗତାକୁ ପଦାରେ ପକାଇଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟ। ଏବେ ନିର୍ଦ୍ଦେଶ ଆସିଯିବା ପରେ ନିଜ ପକ୍ଷ ରଖିବେ ଅନୁଗୁଳ DFO। ସେପଟେ ବିଶେଷଜ୍ଞଙ୍କ ମତ, ଏବେ ରାଜ୍ୟ ପାଇଁ ସୁପ୍ରିମକୋର୍ଟ ଏକମାତ୍ର ଭରସା। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସମସ୍ତ ଛୁଆ ବିଡ଼ ଡଙ୍ଗିଆ ରଖିବା ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ ନ୍ୟୁଜ୍। ନମସ୍କାର।